ଆମେରିକା ଓ ୱେଷ୍ଟଇଣ୍ଡିଜରେ ଜୁନ୍ ମାସରୁ ଆରମ୍ଭ ହେବାକୁ ଥିବା T20 ବିଶ୍ୱକପ୍ ପାଇଁ ଭାରତୀୟ ସ୍କ୍ୱାଡ୍ ଘୋଷଣା କରାଯାଇଛି। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗକର 15 ଜଣିଆ ଟିମ୍ରେ ଥିବା ଖେଳାଳିଙ୍କ ନାଁ ଘୋଷଣା କରିଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟ୍ରଫି ପାଇଁ ଖେଳିବ। ଦଳରେ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟ ରହିଛନ୍ତି। ଟିମ୍ରେ ସୁମନ ଗିଲ୍ ସ୍ଥାନ ପାଇନାହାନ୍ତି, ତାଙ୍କ ବଦଳରେ ଯଶସ୍ୱୀ ଜସୱାଲଙ୍କୁ ସ୍ଥାନ ମିଳିଛି। ଖରାପ ଫର୍ମ ସତ୍ତ୍ୱେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ରେ ଉପ ଅଧିନାୟକ ଭାବେ ରଖାଯାଇଛି। ପାଣ୍ଡ୍ୟାଙ୍କ ବ୍ୟତୀତ ସ୍କ୍ୱାଡ୍ରେ ଅଲରାଉଣ୍ଡର ଭାବେ ଶିବମ ଦୁବୁକୁ ମଧ୍ୟ ସ୍ଥାନ ମିଳିଛି। ସେ ଆଇପିଏଲ୍ରେ ଚେନ୍ନାଇ ଜବରଦସ୍ତ ପ୍ରଦର୍ଶନ କରିଚାଲିଛନ୍ତି। ସେପରି କାର୍ ଦୁର୍ଘଟଣାରେ ଆହତ ହୋଇ 18 ମାସ ପରେ ଆଇପିଏଲ୍ ଖେଳିବାକୁ ଫିଟ୍ ହୋଇଥିବା ରିଷଭ ପନ୍ଥଙ୍କୁ ଭାରତୀୟ ଟିମ୍ରେ ସୁଯୋଗ ମିଳିଛି। ଦ୍ୱିତୀୟ ୱିକେଟ୍ କିପର ଭାବେ ସଞ୍ଜୁ ସାମସନ୍ଙ୍କୁ ଦଳରେ ରଖାଯାଇଛି। ତେବେ ଶ୍ରେୟସ୍ ଆୟର ଓ ଇଶାନ କିଶାନଙ୍କୁ ଟିମ୍ରେ ସ୍ଥାନ ମିଳିନାହିଁ। ଭଲ ପ୍ରଦର୍ଶନ ସତ୍ତ୍ୱେ କେଏଲ୍ ରାହୁଲଙ୍କୁ ସ୍କ୍ୱାଡ୍ରେ ରଖାଯାଇନାହିଁ, ସେ ରିଜର୍ଭ ଖେଳାଳି ତାଲିକାରେ ମଧ୍ୟ ନାହାନ୍ତି। ରିଙ୍କୁ ସିଂ ଓ ସୁମନ ଗିଲ୍ ମୁଖ୍ୟ ସ୍କ୍ୱାଡ୍ରେ ନଥିଲେ ମଧ୍ୟ ଦଳ ସହ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବେ। ଏମାନଙ୍କୁ ରିଜର୍ଭ ଖେଳାଳି ଭାବେ ରଖାଯାଇଛି। ଖଲିଲ ଅହମ୍ମଦ ଓ ଆବେଶ ଖାନ୍ ମଧ୍ୟ ରିଜର୍ଭ ଖେଳାଳି ତାଲିକାରେ ଅଛନ୍ତି। ସ୍ପିନ୍ ବୋଲିଂ ଆଟାକ୍ରେ ଭାରତର ମଙ୍ଗ ରବୀନ୍ଦ୍ର ଜାଡ଼େଜା, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ ଓ କୁଲଦୀପଙ୍କ ଉପରେ ରହିବ। ରବି ବିଷ୍ଣୋଇଙ୍କୁ ବିସିସିଆଇ 15 ଜଣିଆ ସ୍କ୍ୱାଡ୍ରେ ସ୍ଥାନ ଦେଇନାହିଁ। ଦ୍ରୁତ ବୋଲିଂର କମାଣ ଯଶପ୍ରୀତ ବୁମ୍ରା ସମ୍ଭାଳିବେ, ତାଙ୍କୁ ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ ସାଥ ଦେବେ। 20 ଟିମ୍କୁ ନେଇ ଖେଳାଯାଉଥିବା T20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଜୁନ୍ 1 ଆରମ୍ଭ ହେବ। ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍ ଜୁନ୍ 9 ଖେଳାଯିବ। ନ୍ୟୁୟର୍କରେ ମୁହାଁମୁହିଁ ହେବ ଭାରତ ଓ ପାକିସ୍ତାନ। T20 ବିଶ୍ୱକପ୍ର ଗ୍ରୁପ୍ A ଭାରତ ରହିଛି। ଭାରତ ସହ ଆମେରିକା, ପାକିସ୍ତାନ, କାନାଡ଼ା ଓ ଆଇଲ୍ୟାଣ୍ଡ ଏହି ଗ୍ରୁପ୍ରେ ରହିଛନ୍ତି। ଭାରତ ତା'ର ବିଶ୍ୱକପ୍ ଅଭିଯାନ ଜୁନ୍ 5 ଆଇଲ୍ୟାଣ୍ଡ ବିପକ୍ଷରୁ ଆରମ୍ଭ କରିବ। ଜୁନ୍ 9 ପାକିସ୍ତାନ, ଜୁନ୍ 12 ଆମେରିକା ଓ ଜୁନ୍ 15 ଦଳ ଶେଷ ଲିଗ୍ ମ୍ୟାଚ୍ କାନାଡ଼ା ବିପକ୍ଷରେ ଖେଳିବ। T20 ବିଶ୍ୱକପ୍ର 2 ସେମିଫାଇନାଲ୍ ଜୁନ୍ 26 ଓ 27 ଖେଳାଯିବ। ଜୁନ୍ 29 କ୍ରିକେଟ୍ ମହାକୁମ୍ଭର ଫାଇନାଲ୍ ବାରବାଡୋସ୍ରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।